ବାବୁନୁ, ଆଜି ନିଦ ଭାଙ୍ଗିବନି। ଧନଲି, ଏ ଧନଲି, ହଉ ଶୋଇପଡ଼। ଆଉ ଜଣେ କୁଆଡ଼େ ବୁଲୁଛି, ଆଜି ସନ୍ଡେ ଯେହେତୁ ସକାଳୁ ସକାଳୁ କୁଆଡ଼େ ଗଲାଣି, ସାଇକେଲ ଫାଇକେଲ ନେଇ ଚଲାଉଥିବ। ଆଉ ତ ଜଣେ ଶୋଇଛି, ତେବେ ଗାଧୋଇକି ଆସିଲି, ଯାଉଛି ଚେଞ୍ଜ କରିଦିଏ। ନମସ୍କାର, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛି, ମୁଁ ବି ଭଲ ଅଛି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଜୋରୁ ଶେଷ କରନ୍ତୁ। ସକାଳୁ ସକାଳୁ ଆରମ୍ଭ ହେଇଗଲା, ଶୋଇକି ଉଠିକି ଚାବି ପି ଶୋଇକି ଉଠିକି ସକାଳୁ ସକାଳୁ ଚାବି ପାଗଳ ହେଇଗଲାଣି। ଆଉ ଗୋଟେ ହେଇଠି ବୁଲି ବୁଲିକି ଆସିକି ସେଠି ଗୋଟେ କ'ଣ କରୁଛି, ଚାଲିଲି ସେମାନଙ୍କୁ ବ୍ରଶ କରେଇକି। ସକାଳୁ ସକାଳୁ ଚାବିରେ ହାତ ମାରନି, ହେଲା? ଦୀପୁ ଦାଦା ଚାବି ନେଇଛନ୍ତି, କହିଲେ ତେଲ ତେଲ ପକେଇବାକୁ ଯିବେ ତ ସେଇଥିରେ ସେ ଚାବିଟା ନେଇଛନ୍ତି। ସକାଳୁ ରିଷି, ତୁ ବ୍ରଶ କଲାଣୁ? ମୋ ବେକରେ ପବନ ଟିକେ ଯାଇଛି, ମୁଁ ଆଉ ଖାଇଦେବୁ ହର୍ଲିକ୍ସ, ବୋନ୍ ଷ୍ଟ୍ରଙ୍ଗ କରିଦେବ। ଗୋଟେ ଚୋର ଉଣ୍ଡୁଛି, ବାବୁନୁ ତା ଭିତରେ କିଛି ବାହାର କରିନ, ସବୁ ପଡ଼ିବନି, ବିଛି ଦିଅ, ବାଡ଼ିଟା ଦଉଛି, ପାନିଆଟା ଦଉଛି, ତା ପଛକୁ ଦଉଛି, ବାହାର ଦିଏ। ପୁରା ଖାଇବା ହିଁ ହେଇଗଲା, ଏଠି ଚାହା ବି ବସିଯାଇଛି, ଯାଉ ଚାହାଟା ଛାଣିଦେବା, ଚାହା ପିଇବା। ବାବା ସାଉଣ୍ଡ କମା, ସାଉଣ୍ଡ ସାଉଣ୍ଡ କମା, ସାଉଣ୍ଡ କମା, ସାଉଣ୍ଡ କମା, ନହେଲେ ଛେଚିବି ଛେଚିବି। ହେଲା, ସରିଲା ଦୁଇ ଜଣଙ୍କର ଗାଧୁଆ, ଆଉ ମୋ ଶାଢ଼ୀ ପିନ୍ଧା ବି ସରିଗଲା, ଶାଢ଼ୀ ପୁରା ଓଦା ହେଇଗଲା। ମୁଁ ଆଉ ଚେଞ୍ଜ କରିଦେଲି, ତାକୁ ସାବୁନ ଲଗେଇ ଗାଧୋଇଦେଲି, ଆକୁ ବି ଗାଧୋଇଦେଲି। ଗାଧୋଇବା ପୂର୍ବରୁ ଋଷି ଗାଧୋଇ ଦିଏ, ସେ ଗୁଗୁ ଆଇଲେ ତାକୁ ଟିକେ ଗାଧୋଇ ଦିଏ। ଆଉ ଯେହେତୁ ଆଜି ସନ୍ଡେ, ତାକୁ ଆଜି ଗାଧୋଇଦେଲି ସାବୁନ ଲଗେଇକି, ଚାଲିଲି ଆକୁ ଖାଇବାକୁ ଦେଇଦେବି। ସେ ଯିବ ଟିଉସନ୍, ସିଏ ବରା ତରକାରୀ ଖାଇବ, ଆଜି ଯେହେତୁ ସନ୍ଡେ, ସେ ବରା ତରକାରୀ ଖାଇବା ପାଇଁ ପଳେଇଲାଣି ବଜାରକୁ।
ଚିକେନ୍ ହଉ ବୋଉ ଆସ ହେଇଯିବା କୁନ୍ଦିରେ ଶୋଇଛି ଦେଖିଲ ତାକୁ ଗାଡ଼ି ହେଲା ମାଡ଼ ହେଲା ବି ଚାଷୀ କେଉଁଠି ଶୋଇଛି ରିଷି ଏ ରିଷି ଉଡ଼ୁ ଫ୍ୟାନ୍କୁ ମୁଣ୍ଡ ପୁରା ଦେଇକି ଶୁଅ ଶୁଅ ଏସନ୍ ପିଲା ଯଦି ନ ବାହାରିବ ମୋତେ କହିବୁ ଆକୁ ଉଠା ଏଠୁ ବା ଉଠା ସେଠୁ ସବୁ ଜିନିଷ ଆଉ କେଉଁଠି ଜାଗା ମିଳୁନି ନା ଯାଇ ଶୋଇପଡ଼ୁଛୁ ଭିତରେ ଆକ୍ଚୁଆଲି ତାକୁ ଖରାବେଳେ ବାଡ଼େଇଲି କ'ଣ ପାଇଁ ଯେଉଁ ଖାଇବାର କୌଣସି ଇଚ୍ଛା ନାହିଁ ମାନେ ଜିଦି ଯେ ସବୁଯାକ ସକାଳୁ କହିଲା ମୁଁ ଚିକେନ୍ ଖାଇବି ହେଲା ଚିକେନ୍ ଆସିଲା ତାପରେ ଖାଇଲା ବେଳକୁ କହୁଛି ପାମ୍ପଡ଼ ଛଣା ହେଲେ ଖାଇବି ସେଠୁ ଖାଇବାରେ ପାମ୍ପଡ଼ ଦିଆହେଲା ନା ଟୋଟାଲି ମାନେ ପାମ୍ପଡ଼ ଛୁଆଁ ବି ହେଇନି ଜିଦି ଦେଲେ ଖାଇବି ନହେଲେ ନାହିଁ ନା ସରିଲା ସିଏ ଖାଇଲାନି ପାମ୍ପଡ଼ ନା ଚିକେନ୍ ଭାତ ସବୁ ଛାଡ଼ିକି ଆସିଲା ତାପରେ କ'ଣ ହେଲା ଆସିକି ଯାଇକି ଅମୁଲ ଗୋଟେ ଦିନରେ ଏତେ ଖଣ୍ଡେ ଅମୁଲ ନେଇକି ଆସିଲା ଅମୁଲ ଟିକେ ଟିକେ ଖାଇଦେଇକି ସେ ଅମୁଲ ବି ଯାଇକି ଥୁଆ ହେଲା ହେଲେ ଖୋଲା ସବୁ ଜିନିଷ ଏମିତି ଆଣୁଛି ତାପରେ ଏମିତି ସବୁ ଖାଇବା ନେଇ ନଷ୍ଟ କଲା ଆଇଲୁ ସେଇ ସବୁ ଆସି ତାକୁ ବାଡ଼େଇଲି ଶୋଇକି ବାହାନ ଯାଇକି ଶୋଉଛୁ ତାକୁ ଡାକେ ତାକୁ ମାଡ଼ ହେଇଛି ଯାଇକି ବୁଲିକି ଆସୁ ତତେ ଗରମ ହଉଛି ଆଉ ଏ ଡ୍ରେସ୍ ଖୋଲିବୁ ଯଦି ନା ତୁ ଯିବୁ ଟିଉସନ୍ ଯିବୁ ହଁ ପୁରା ମିସ୍ କହିଲି ହଁ ତ କାଲି ଯିବି ହଉ ହଉ ହଉ